ଆଜିର ପ୍ରଥମ ପ୍ରଶ୍ନଟି ହେଉଛି କେଉଁ ପଶୁ ମୁହଁରୁ ନିଆଁ ବାହାରିଥାଏ? ଅପସନ୍ ଏ ବିଲୁଆ, ଅପସନ୍ ବି ହରିଣ, ଅପସନ୍ ସି ହାତୀ, ଅପସନ୍ ଡି କୁମ୍ଭୀର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବିଲୁଆ। ଦ୍ୱିତୀୟ ପ୍ରଶ୍ନଟି ହେଉଛି ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କିଏ? ଅପସନ୍ ଏ ମୟୂରଭଞ୍ଜ ଜିଲ୍ଲା, ଅପସନ୍ ବି ଗଞ୍ଜାମ ଜିଲ୍ଲା, ଅପସନ୍ ସି ବାଲେଶ୍ୱର ଜିଲ୍ଲା, ଅପସନ୍ ଡି ଖୋର୍ଦ୍ଧା ଜିଲ୍ଲା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗଞ୍ଜାମ ଜିଲ୍ଲା। ତୃତୀୟ ପ୍ରଶ୍ନଟି ହେଉଛି ଟାଇଟାନିକ୍ ଜାହାଜ କେଉଁ ଦେଶର ଥିଲା? ଅପସନ୍ ଏ ଭାରତ ଦେଶର, ଅପସନ୍ ବି ଜାପାନ ଦେଶର, ଅପସନ୍ ସି ବ୍ରିଟେନ୍ ଦେଶର, ଅପସନ୍ ଡି ଆମେରିକା ଦେଶର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ରିଟେନ୍ ଦେଶର। ଚତୁର୍ଥ ପ୍ରଶ୍ନଟି ହେଉଛି ପୃଥିବୀର ସବୁଠାରୁ ବଡ଼ ମେଲାର ନାମ କ'ଣ? ଅପସନ୍ ଏ ବାଲି ମେଲା, ଅପସନ୍ ବି ଜଗଦ୍ଧାତ୍ରୀ ମେଲା, ଅପସନ୍ ସି ବେଷ୍ଟର ମେଲା, ଅପସନ୍ ଡି କୁମ୍ଭ ମେଲା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୁମ୍ଭ ମେଲା। ପଞ୍ଚମ ପ୍ରଶ୍ନଟି ହେଉଛି ଭାରତର ଗେଟ୍ ଅଫ୍ ୱେ କାହାକୁ କହନ୍ତି? ଅପସନ୍ ଏ ମୁମ୍ବାଇ, ଅପସନ୍ ବି ଚେନ୍ନାଇ, ଅପସନ୍ ସି କଲିକତା, ଅପସନ୍ ଡି ଦିଲ୍ଲୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୁମ୍ବାଇ। ଷଷ୍ଠ ପ୍ରଶ୍ନଟି ହେଉଛି ଭାରତର ସବୁଠାରୁ ବଡ଼ ପୁରସ୍କାରର ନାମ କ'ଣ? ଅପସନ୍ ଏ ପଦ୍ମଶ୍ରୀ, ଅପସନ୍ ବି ଭାରତରତ୍ନ, ଅପସନ୍ ସି ପଦ୍ମଭୂଷଣ, ଅପସନ୍ ଡି ଓସ୍କାର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାରତରତ୍ନ। ସପ୍ତମ ପ୍ରଶ୍ନଟି ହେଉଛି କେଉଁ ଦେଶରେ ବିଲେଇକୁ ହତ୍ୟା କଲେ ଜେଲ୍ ଦଣ୍ଡ ହୋଇଥାଏ? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଇଜିପ୍ଟ ଦେଶରେ, ଅପସନ୍ ସି ମିଶ୍ର ଦେଶରେ, ଅପସନ୍ ଡି ନେପାଳ ଦେଶରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମିଶ୍ର ଦେଶରେ। ଅଷ୍ଟମ ପ୍ରଶ୍ନଟି ହେଉଛି ଭାରତର କେଉଁ ରାଜ୍ୟରେ ସର୍ବାଧିକ ପିଆଜ ଉତ୍ପାଦନ କରାଯାଏ? ଅପସନ୍ ଏ ଓଡ଼ିଶା ରାଜ୍ୟ, ଅପସନ୍ ବି ଜାମ୍ମୁ କାଶ୍ମୀର ରାଜ୍ୟ, ଅପସନ୍ ସି କର୍ଣ୍ଣାଟକ ରାଜ୍ୟ, ଅପସନ୍ ଡି ମହାରାଷ୍ଟ୍ର ରାଜ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମହାରାଷ୍ଟ୍ର ରାଜ୍ୟ। ନବମ ପ୍ରଶ୍ନଟି ହେଉଛି କ'ଣ ଲଗାଇବା ଦ୍ୱାରା କାଛୁକୁଣ୍ଡିଆ ସମସ୍ତ ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଏ ହଳଦୀ, ଅପସନ୍ ବି ବିଛୁଆତି, ଅପସନ୍ ସି ଅରଖ ରସ, ଅପସନ୍ ଡି ଲେମ୍ବୁ ରସ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହଳଦୀ। ଦଶମ ପ୍ରଶ୍ନଟି ହେଉଛି ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଅପସନ୍ ଏ ଟିଟିଲାଗଡ଼, ଅପସନ୍ ବି କନ୍ଧମାଳ, ଅପସନ୍ ସି ଦାରିଙ୍ଗିବାଡ଼ି, ଅପସନ୍ ଡି ବାରିପଦା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦାରିଙ୍ଗିବାଡ଼ି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।